ସିଏ ମୋ ସାଙ୍ଗ। ମୁଁ ଆଜି ମିଶି ଦୁର୍ଗା ଦେଖିବାକୁ। ଆପଣ ଜାଣିଥିବେ ତ ଆଜି ଦୁର୍ଗା ଅଷ୍ଟମୀ। ବେଙ୍ଗଲ ଦୁର୍ଗା ପୂଜା ହୁଏ। ଆମେ ସବୁ ବର୍ଷ ଦେଖୁ। ଦିନେ ପୁରା ମଜା କରୁ। ବେଙ୍ଗଲ ବି ଛୁଟି ମିଳିଯାଏ। ଆପଣମାନେ ଆଜି ଦୁର୍ଗା ଦେଖୁ ଯାଇଥିବେ। ବେଙ୍ଗଲରେ ଦୁର୍ଗା ଦେଖୁଛି। ଏଇଟା ଆଉ ଗୋଟେ ମେଢ। ଆଲେଜ ହଉଛି। ଆମେ ସବୁ ଏଇ ବସି ଦେଖୁଛୁ। ବା କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ମତେ ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଗୋଟେ ଠିଆ ହେଇଛି ଚେୟାର ଉପରେ। ଆମର ହାତ ଧରିଥିଲା। ଆପଣମାନଙ୍କୁ ବେଙ୍ଗଲ ଦୁର୍ଗା ପୂଜା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଏଇଟା ଥିଲା ଲାଇଟ 10ଟା ପୁରା ନାଙ୍ଗି ବୁଲୁଥିଲୁ। ତିରୁପତି ବାଲାଜୀ ଠାକୁର। ଆପଣମାନେ ତିରୁପତି ଯାଇଛନ୍ତି କି? ତମର ଇଚ୍ଛା ପୂରଣ କରନ୍ତି। ମୋର ଟିକେ ଦରକାର ଥିଲେ ମୁଁ କାନ୍ଦି ପକେଇବି ଟିକେ। ଆମର 10ଟା ବୁଲାବୁଲି ସରିଗଲା। ଜୟ ଜଗନ୍ନାଥ। ମୋ ଚ୍ୟାନେଲ ସବସ୍କ୍ରାଇବ କରିଦେବେ।